ଜୟ ଜଗନ୍ନାଥ। ମୁଁ ଜଗାର ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହରିହର କ୍ଷେତ୍ର ମାହାଳ ଜିଲ୍ଲା କେନ୍ଦ୍ରାପଡ଼ା। ଆପଣମାନେ ପ୍ରାୟତଃ ଜାଣିଥିବେ। ଆସନ୍ତୁ ଦେଖିବା ଆଜି ରଥ ଖେଳାରେ କ'ଣ ସବୁ କାମ ଚାଲିଛି। ଦେଖନ୍ତୁ କିଭଳି ଭାବେ ରଥ କାର୍ଯ୍ୟ ଚାଲିଛି। ଆଜି ଅରରେ କୁମ୍ଭ ଲାଗୁଛି। ଭାଇନା କେମିତି ନାଦ ଦେଉଛନ୍ତି। ସେ ନାଦଟି ମଧ୍ୟ କାଠରେ ତିଆରି। ଆମେ ପ୍ରାୟତଃ ଲୁହାରେ ଦେଖିଥିବେ, କିନ୍ତୁ ରଥ ପାଇଁ, ମହାପ୍ରଭୁଙ୍କ ରଥ ପାଇଁ ଦେଖନ୍ତୁ କିପରି ଭାବେ ତିଆରି ହେଇଛି କାଠରେ ସେ ନାଦଟି। ବହୁତ ଖରା ମଧ୍ୟ ହେଉଛି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ମାନେ କାମ ସେମିତି ଜାରି ରଖିଛନ୍ତି। ଆଉ ବହୁତ ସାହାଯ୍ୟ କରୁଛି ବଉଳ ଗଛଟି। ବଉଳ ଗଛ ଛାଇରେ ସେମାନେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ କେମିତି କାମ କରୁଛନ୍ତି ସେମାନେ। ଆମ ଅଞ୍ଚଳର ବହୁତ ମହାରଣା ଭାଇମାନେ ଅଛନ୍ତି। ସେମାନେ ନିଜର ସବୁ କାମ ଛାଡ଼ି ମହାପ୍ରଭୁଙ୍କ ପାଇଁ ରଥ କାର୍ଯ୍ୟରେ ସାମିଲ ହେଇଛନ୍ତି। ଦେଖୁଥିବେ କିଭଳି ଭାବେ ଚାଲିଛି କାମ। ଇଏ ହେଲା ଆମ ଲିଟୁ ଭାଇ। ସେ ଆଉ ରହିପାରିଲେନି। ସେ କହିଲେ ନାଇଁ ମୋତେ ବି ଦିଅ, ମୁଁ କିଛି କାମ କରିବି। ସେ ବି ନାଦ ଧରିକିରି ବାଡ଼ି ଚାଲିଛନ୍ତି। ସମସ୍ତଙ୍କର ସହଯୋଗ ରହିଛି। ସେ ଯେକୌଣସି କାମରେ କିଏ ନା କାହିଁ ଥାଆନ୍ତୁ, ରଥ କାର୍ଯ୍ୟରେ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ଇଏ ହେଲେ ଆମର କାନ୍ଦୁରା ଭାଇ। ସବୁ କାର୍ଯ୍ୟରେ ତାଙ୍କର ଅବଦାନ ଅଛି। ସେ କୌଣସି କାର୍ଯ୍ୟରେ ନାହିଁ ବୋଲି ଗୋଟେ ଶବ୍ଦ ନାହିଁ ତାଙ୍କ ପାଖରେ। ସବୁ କାର୍ଯ୍ୟରେ ସେ ଯୋଗ ଦିଅନ୍ତି। ଯାହା ହଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ। ଏମିତି ରଥଯାତ୍ରାରେ ସେ ସହଯୋଗ କରିଚାଲୁଥାନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ରଥଯାତ୍ରା ପାଇଁ ସମସ୍ତଙ୍କ କର୍ମ ଜୀବନରୁ କିଛି ସମୟ ବାହାର କରନ୍ତୁ। ଟିକେ ମହାପ୍ରଭୁଙ୍କ ପାଇଁ କିଛି ନା କିଛି ସହଯୋଗର ହାତ ବଢ଼ାନ୍ତୁ। ଦେଖନ୍ତୁ କେମିତି